ଏବେ ପୁଣି ଥରେ ମମତା ବାନାର୍ଜୀ ଓ ରାହୁଲ ଗାନ୍ଧୀ ସାମ୍ନାସାମ୍ନି। ରାହୁଲ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଉପରେ କଲେ କଡ଼ା ପ୍ରହାର, କହିଲେ ମେଘାଳୟରେ ବିଜେପିକୁ ଜିତେଇବାକୁ ମମତା କରୁଛନ୍ତି ସାହାଯ୍ୟ। ଗୋଆରେ ମଧ୍ୟ ବିଜେପିକୁ ଜିତାଇବାକୁ ଦେଇଥିଲେ ଟିଏମସି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2024 ନିର୍ବାଚନରେ କ୍ଷମତାରୁ ହଟାଇବା ପାଇଁ ବିରୋଧୀ ଦଳମାନଙ୍କ ପକ୍ଷରୁ ଅନେକ ପ୍ରୟାସ ଚାଲିଛି। ବିଭିନ୍ନ ବିରୋଧୀ ଦଳ ଏଥିପାଇଁ ବୈଠକ କରୁଛନ୍ତି, ଯାହାଦ୍ୱାରା ବିରୋଧୀମାନଙ୍କର ଭୋଟରେ ବିଭାଜନ ଯେପରି ନ ହେବ ଏବଂ ସେମାନେ ମୋଦିଙ୍କୁ ପରାଜିତ ଯେମିତି କରିପାରିବେ। ହେଲେ ବିରୋଧୀମାନଙ୍କ ମଧ୍ୟରେ ଏତେ ମାତ୍ରାରେ ରାଜନୈତିକ ମହତ୍ୱ ଆକାଂକ୍ଷା ରହିଛି ଯେ ସେମାନେ ବିଜେପି ସହ କ'ଣ ଲଢ଼େଇ କରିବେ, ନିଜ ମଧ୍ୟରେ ଲଢ଼େଇ କରିବା ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ଭାରତୀୟ ରାଜନୀତିରେ ମୋଦି ବିରୋଧ ନାମରେ ବିରୋଧୀମାନେ ଏକାଠି ହେବାକୁ ଚେଷ୍ଟା କରିବା ଓ ପରେ ପରସ୍ପର ମଧ୍ୟରେ ଲଢ଼ିବା କିଛି ନୂଆ କଥା ନୁହେଁ। ତେବେ ମେଘାଳୟ ନିର୍ବାଚନ ପୂର୍ବରୁ ସେହି ସମାନ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି। ମେଘାଳୟରେ ଆଗାମୀ 27 ଦିନ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଦଳର ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରିବାକୁ ମେଘାଳୟ ଯାଇଛନ୍ତି। ମେଘାଳୟରେ ଜନସଭାକୁ ସମ୍ବୋଧିତ କରି ସେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଠୋର ଭାଷାରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ମମତା ବାନାର୍ଜୀ ବିଜେପିକୁ ବିଜୟୀ କରିବାକୁ କାମ କରୁଛନ୍ତି। ଗୋଆରେ ମଧ୍ୟ ତୃଣମୂଳ କଂଗ୍ରେସ ଖୁବ୍ ଅର୍ଥ ଖର୍ଚ୍ଚ କରିଥିଲା, ଏବେ ସେହି କାମ ମମତା ବାନାର୍ଜୀ ମେଘାଳୟରେ କରୁଛନ୍ତି। ମେଘାଳୟରେ ମଧ୍ୟ ସେ ବିଜେପିକୁ ବିଜୟୀ କରିବାକୁ କାମ କରୁଛନ୍ତି। ସେ କହିଛନ୍ତି ଯେ ଆପଣ ଟିଏମସିର ଇତିହାସକୁ ଭଲ ଭାବେ ଜାଣନ୍ତି, ପଶ୍ଚିମବଙ୍ଗରେ କିପରି ହିଂସା ହୁଏ ତାକୁ ମଧ୍ୟ ଭଲ ଭାବେ ଜାଣନ୍ତି। ସେ ଗୋଆ ଆସିଲେ ଓ ସେଠାରେ ତାଙ୍କ ଦଳର ପ୍ରାର୍ଥୀ ଠିଆ କରାଇ ବିପୁଳ ଅର୍ଥ ଖର୍ଚ୍ଚ କରିଥିଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଗୋଆ ବିଧାନସଭା ନିର୍ବାଚନରେ ବିଜେପିକୁ ସହାୟତା କରିବା। ମେଘାଳୟରେ ମଧ୍ୟ ସେ ସେହି ସମାନ କାମ କରୁଛନ୍ତି। ଏହି ଭାଷଣରେ ସେ କହିଛନ୍ତି ଯେ ଟିଭି ଚ୍ୟାନେଲରେ ଏବେ ତାଙ୍କ ଭାଷଣକୁ କେହି ଦେଖାଉନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଲେ ସବୁ ଟିଭି ଚ୍ୟାନେଲ ତାକୁ ଦେଖାଉଛନ୍ତି, ହେଲେ ସେ ଭାଷଣ ଦେଲେ ଟିଭି ଚ୍ୟାନେଲ ମାନେ ଦେଖାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।